ନବରଙ୍ଗପୁର ସ୍କୁଏ ମାର୍ଶାଲ ଆର୍ଟ ଆସୋସିଏସନ ପକ୍ଷରୁ 19ତମ ରାଜ୍ୟସ୍ତରୀୟ 2024-25 ବର୍ଷର ପ୍ରତିଯୋଗିତା ଅନୁଗୁଳଠାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍କୁଏ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଜୟପୁର ଓ କୋରାପୁଟରୁ 8 ବର୍ଷରୁ 18 ବର୍ଷୀୟ ଛାତ୍ରଛାତ୍ରୀ ମୋଟ 13 ଜଣ ଅଂଶଗ୍ରହଣ କରିଥିଲେ। 13 ଜଣ ମଧ୍ୟରୁ ତିନି ଜଣ ବାଳିକା ହୋଇଥିବା ବେଳେ 10 ଜଣ ବାଳକ ଥିଲେ। ଏହି ପ୍ରତିଯୋଗୀମାନଙ୍କୁ ମାଷ୍ଟର ସିଏଚ୍ ମହେଶ ତାଲିମ ଦେଇଥିଲେ ଓ ଆଗାମୀ ଦିନରେ ଅନ୍ତରାଜ୍ୟ ସ୍ତରରେ ଭାଗ ନେଇ ଜିଲ୍ଲାର ସୁନାମ ଦେଶରେ କରିବୁ ବୋଲି ଦୃଢ଼ୋକ୍ତି ଦେଇଥିଲେ। ଭାଗ ନେଇଥିବା 13 ଜଣଙ୍କ ମଧ୍ୟରୁ ସାତ ଜଣ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଛଅ ଜଣ ସିଲଭର ପଦକ ଓ ତିନୋଟି ବ୍ରୋଞ୍ଜ ପଦକ, ତା ସହିତ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ହାସଲ କରି ଜିଲ୍ଲାର ନାମ ଓ ଗୌରବ ଆଣିଛନ୍ତି। କୋରାପୁଟ ରେଳ ଷ୍ଟେସନରେ ପ୍ରତିଯୋଗୀମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସାର୍, ମୋ ନାଁ ସି ଏଚ୍ ମହେଶ ରାଜୁ। ସାର୍, ଆଜି ସ୍କୁଏ ମାର୍ଶାଲ ଆର୍ଟ ଯେଉଁ ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ମୁଁ ବହୁତ ଖୁସି ଅଛି। ଆଉ ଏ ଛୋଟ ବୟସରେ ପିଲାମାନେ, 8 ବର୍ଷରୁ ଯେଉଁ 15 ବର୍ଷ ପିଲା ବା ଝିଅମାନେ ପାର୍ଟିସିପେଟ୍ କରିଥିଲେ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆଫିଲେସନ୍ ପାଇକି ଆମେମାନେ ଜୟପୁର ଆଉ କୋରାପୁଟର ପୁଅ ଝିଅମାନେ ଟୋଟାଲ୍ 13 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରୁ 16ଟା ମେଡ଼ାଲ୍ ପ୍ରାପ୍ତ କରିଛନ୍ତି। ସେଥିମଧ୍ୟରୁ ଇଣ୍ଡିଭିଜୁଆଲ୍ 13ଟା ମେଡ଼ାଲ୍ ଆଉ ଟିମ୍ କାଟାରେ ଗୋଲ୍ଡ ପାଇକି ଗର୍ବିତ ଆମେ। ଆଉ ଏବେ ଯେଉଁମାନେ ଷ୍ଟେଟ୍ରେ ପାର୍ଟିସିପେଟ୍ କରି ଗୋଲ୍ଡ ପାଇଛନ୍ତି, ସେମାନେ ଆଗାମୀ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିବେ। ସାର୍, ମୁଁ ତ 15 ବର୍ଷ ଖଣ୍ଡେ ହେଲାଣି ମୁଁ ଏଇ ମାର୍ଶାଲ ଆର୍ଟ ଇଏରେ ଅଛି। ଏଥିମଧ୍ୟରୁ ଆମ ଛୋଟ କୁନି ପିଲାମାନେ ଇଣ୍ଟରନ୍ୟାସନାଲ୍ ବି ଯାଇଛନ୍ତି, ଫେଡେରେସନ୍ କପ୍ ବି ଖେଳିଛନ୍ତି। ଆଉ ଏବେ ସ୍କୁଏରେ ଆମମାନେ ଷ୍ଟେଟ୍ ଲେଭେଲ୍ ଅନୁଗୋଳରେ ହେଇଥିଲା, ସେଠି ଭାଗ ନେଇଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।